ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ଆପଣ ଘର ପାଇଁ ଆବେଦନ କରିଥିବା କଥା କହୁଛନ୍ତି, କ'ଣ ସହାୟତା ଆଜି ପର୍ଯ୍ୟନ୍ତ ମିଳିଛି, ଆପଣ କିଭଳି ଅବସ୍ଥା? ମିଳିନାହିଁ କିଛି ଏତେ ପର୍ଯ୍ୟନ୍ତ। ମୁଁ ସବୁ ଅଫିସକୁ ଯାଇଛି, ବ୍ଲକ ଯାଇଛି, କଲେକ୍ଟର ଅଫିସର ଦେଇଛି, ଭିଜିଲାନ୍ସ ଅଫିସର ଦେଇଛି। ଭିଜିଲାନ୍ସ ଅଫିସରେ କହିଲେ ତୁମେ ବିଡ଼ିଓ ପାଖକୁ ଯାଅ, ଆମେ କହିଦେବା, ଫୋନ୍ କରିଦେବା, ଘର ଦେବା। କାହିଁ ଘର ଆଜିକି 8-10 ବର୍ଷ ହେଲା ଆଉ ମିଳୁନାହିଁ, ଘୁରି ଘୁରି ହତାଶ ହେଇକି ଧୀରିକି ରହିଛି। ଏଇଥର ଲିଷ୍ଟ ନେଇଛନ୍ତି, କହିଲେ ଯେ ଆସିନେ ଆମେ ତୁମକୁ ଦେବା। କ'ଣ କେମିତି ବର୍ତ୍ତମାନ ଆପଣ ଚଳୁଛନ୍ତି, ଛୋଟ ଛୁଆ ଗୋଟେ ଝିଅ, ମାଗି ଯାଚିକି କଲେଜ ସ୍କୁଲ ଆଉ ଅଫିସ ଥାନା ଏଗୁଡ଼ାରେ ମାଗି ଯାଚିକି ଛୁଆ। ଆପଣଙ୍କର ଯେଉଁ ଚିକିତ୍ସା ପାଇଁ, ରୋଗର ଚିକିତ୍ସା ପାଇଁ ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ସେ କାର୍ଡ଼ ନେଇକି ଆପଣ ଦେଖେଇଲେ ମାଗଣାର ସ୍ୱାସ୍ଥ୍ୟ ସେବା ମିଳିବ ଆପଣଙ୍କୁ, ମିଳୁଛି ନା ମିଳୁନି? ନା ମିଳୁନାହିଁ। କ'ଣ କହୁଛନ୍ତି? ସିଏ ଯେଉଁ ଔଷଧ ଦେଇଥିଲେ ସେ ଔଷଧ ଖାଇବା ଦ୍ୱାରା ଆହୁରି ବେଶୀ ହେଲା। ଡାକ୍ତର କହିଲେ ବ୍ରେନ୍ ଟ୍ୟୁମର, ଏଇଟା ଆକୁ କିଛି କରିହେବନି। ଆଉ ମୁଁ ସେଠୁ ପଳେଇ ଆସିଲି, ଦେଇକି ଯେ ଡାକ୍ତର ପାଖରୁ ଆଜିକି ୟୁପି ବିଶାଳ ସେ ମୋର ଭଗବାନ ଭଳିଆ ଡାକ୍ତର, ଆଉ ପ୍ରେସ୍କ୍ରିପ୍ସନ୍ ପଇସା ନିଅନ୍ତି ନାହିଁ, ସବୁ ତୁ ନ ଦେ ପଇସା, ତୁ ଭୁଲ ହେଇଯା, ଆଉ ତତେ ମୋ କତିରେ ପଇସା ଯଦି ଅଭାବ ହୁଏ ମାଗିକି ନେଇକି ଯିବୁ, କିନ୍ତୁ ଔଷଧ ରେଗୁଲାର ଖା, ରେଗୁଲାର ଔଷଧ ଖାଇବା ଦ୍ୱାରା 15,000 କେ ମାସ 20,000। ଘର ପାଇଁ ଆବେଦନ କରିଛନ୍ତି ନା କ'ଣ? ହଁ, ଘର ପାଇଁ 10 ଥର ଖଣ୍ଡେ ବିଡ଼ିଓକୁ ଏଇଥର ଯାଇଥିଲି, କହିଲି ମ୍ୟାଡ଼ାମ ମୋତେ ଗୋଟେ ଘର ଦିଅ, କାରଣ ଘର ଆସିନି, ଆସିନି ଆମେ ତୁମକୁ ଦେବୁ, ତାଙ୍କ ଦେବେ କି ନାହିଁ ଜାଣିବ କେମିତି। କ'ଣ ଭାବୁଛନ୍ତି ଆପଣଙ୍କ ସରକାର ଯେଉଁ ବିକାଶ କଥା କହୁଛନ୍ତି, ଗରିବ ଲୋକଙ୍କ କଥା କହୁଛନ୍ତି, ପ୍ରକୃତର ବାସ୍ତବର ଚିତ୍ର କ'ଣ ସେଇଆ? ମୁଁ କିଛି ଉପାୟ ନ ପାଇକି ଆପଣମାନଙ୍କ ପାଖକୁ ଗନି, କଲେକ୍ଟର ଅଫିସକୁ ଗନି, ସେଠି ମିଡ଼ିଆବାଲାଙ୍କୁ ବି କହିକି କିଛି ସିଏ ଖବର ପଠେଇଲେ। ଆଉ ଗାଁ ଚାହୁଁଛନ୍ତି ଆପଣ? ମୁଁ ବର୍ତ୍ତମାନ ଚାହୁଁଛି ଚିକିତ୍ସା ହେବି, 20,000 ପାଖାପାଖି ମାସକୁ ଖର୍ଚ୍ଚ ହେଇଯାଉଛି ଔଷଧ ଖାଇବି, ଆଉ କେମୋ ନେଲେ ମରିଯିବି, କେମୋ ଦେଲେ। ଆଉ ଯେ ଡାକ୍ତର ପାଖରେ ଔଷଧ ଖାଉଛି ସେଇ ଡାକ୍ତର ମୋର ଭଗବାନ ଆଜି ପର୍ଯ୍ୟନ୍ତ ବଞ୍ଚେଇଛନ୍ତି, ଏଇ ଔଷଧ ତାଙ୍କରି ଔଷଧ ଖାଇବା ମରିବା ପର୍ଯ୍ୟନ୍ତ। ସୋମନାଥ ବାବୁ ଅଟକେଇବି, ସୋମନାଥ ବାବୁଙ୍କ ଯିଏକି ପତ୍ନୀ ଅଛନ୍ତି ତାଙ୍କର ମଧ୍ୟ ନେବା। ଆଜ୍ଞା କ'ଣ କହିବେ, ଏଭଳି ଅବସ୍ଥାରେ ଆପଣ ଦୁର୍ଦିନର ଦିନ କାଟୁଛନ୍ତି, ସରକାରୀ ସହାୟତା ଆପଣଙ୍କ ଅଛି, ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ ଅଛି, ମହିଳାମାନଙ୍କ ସ୍ୱାସ୍ଥ୍ୟ କାର୍ଡ ଥିଲେ ବି ଆଉ ଯେ ମେଡ଼ିସିନ ଲେଖୁଛୁ ସେ ମେଡ଼ିସିନ ଗଭର୍ଣ୍ଣମେଣ୍ଟ ତରଫରୁ ମିଳୁନାହିଁ, ଆଉ ଯଦି କିଣିଲାକୁ ବେଶୀ ଖର୍ଚ୍ଚ ହେଉଛି ଓ ଇଏ ବାହାରେ କିଣିଲାକୁ ଖର୍ଚ୍ଚ ବେଶୀ ହେଉଛି, ତାପରେ ସେ ଗଭର୍ଣ୍ଣମେଣ୍ଟ ମେଡ଼ିସିନ କିଣିଲାକୁ ଦେହ ବେଶୀ ଖରାପ ହେଲା, ସେଥିପାଇଁ ସେ ଛାଡ଼ିଦେଲି ମୁଁ। ଆଉ ସେ ଯାହା ମାଗି ଯାଇଥିଲି ମୁଁ ଲୋକଙ୍କର କାମ କରିକି କିଛି ଚଳୁଛି, ଆଉ ଛୁଆ ଦୁଇଟା ସେମାନେ ତାଙ୍କ ପରେ ଦୁଇ ଛୁଆମାନେ କେମିତି ଚଳିବେ ସେଇ କଥା ଭାବୁଛି, କେମିତି ଚଳିବା, କିନ୍ତୁ ଦୁଇଟା ଛୁଆମାନଙ୍କ ଭବିଷ୍ୟତ ଆଉ କ'ଣ କରିବା, ଯାହା ଭାଙ୍ଗି ଯେତିକି ଦୁଃଖ କରିକି ଚଳୁଛେ ଆଉ। ପ୍ରକୃତରେ ସରକାର କ'ଣ ଯାହା କହୁଛନ୍ତି ପ୍ରକୃତରେ ଆପଣମାନେ ସେୟା କରୁଛନ୍ତି ସରକାର? ନା କିଛି କରୁନାହାନ୍ତି, କାହିଁକି ସେଇ ତ କାର୍ଡ଼ ମିଳୁଛି କିଛି ବି ନାହିଁ, ସେ ମେଡ଼ିସିନ ହଁ କାର୍ଡ଼ ଦୁଇଟା ମିଳିଛି କିନ୍ତୁ କିଛି କାମ ନାହିଁ, ଇଏ ଯେ ମେଡ଼ିସିନ ସେ ମେଡ଼ିସିନ, ଯିଏ ମେଡ଼ିସିନ ଡାକ୍ତର ଲେଖିଛନ୍ତି ସେ ମେଡ଼ିସିନ ଏଠି ମିଳୁନାହିଁ। ପିଲାପିଲି ବଡ଼ ବଡ଼ ବହୁତ ଅସୁବିଧା, ଉପାସ କେତେ ଉପାସ ଭୋକ ମିଳୁଛି ଆଉ ରହିରୁ ଚଳୁଛି ଆଉ।